ମରିନାହାନ୍ତି, ମାରି ଦିଆଯାଇଛି, ହାଜତରେ ହୋଇଛି ହତ୍ୟା। ପୋଷ୍ଟମର୍ଟମ ରିପୋର୍ଟ କଲା ପର୍ଦ୍ଦାଫାସ, ସତ ଥିଲା ଅଖିଳେଶ୍ୱରଙ୍କ ଟର୍ଚର ରୁମ। ପ୍ରଥମେ ଦେଖନ୍ତୁ ଏ ଦୃଶ୍ୟ, ଗୋଟିଏ ହେଉଛି ସତ୍ୟପାଠ, ଆଉ ଗୋଟେ କିଏ ରମେଶଙ୍କ ପୋଷ୍ଟମର୍ଟମ ରିପୋର୍ଟ। ସତ୍ୟପାଠରେ ମିଛ କାହାଣୀ କହି ଖସିବାକୁ ଚାହୁଁଥିଲା ପୋଲିସ, ତେବେ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆଣିଛି ସଙ୍ଗୀନ ତଥ୍ୟ। ପ୍ରଥମେ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ, ଯେଉଁଥିରେ ଜଣେ ନୁହେଁ ତିନି ଜଣ ଡାକ୍ତର ମୋହର ମାରିଛନ୍ତି ପୋଲିସର ଅତ୍ୟାଚାର ଉପରେ। ଅଖିଳେଶ୍ୱରଙ୍କ ପାଇଁ ବଢ଼ିଲା ଅଡ଼ୁଆ। ପୋଷ୍ଟମର୍ଟମ ରିପୋର୍ଟ କହୁଛି କେ ରମେଶଙ୍କ ଶରୀରରେ ରହିଛି 20ରୁ ଅଧିକ କ୍ଷତ ଚିହ୍ନ, ପଡ଼ିକି ନୁହେଁ ବରଂ ପିଟି ପିଟି ମାରିଛି ପୋଲିସ। କେ ରମେଶଙ୍କୁ ଶକ୍ତ ଜିନିଷରେ ପିଟା ଯାଇଛି, ରମେଶଙ୍କ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ କ୍ଷତ ଚିହ୍ନ, ମୁଣ୍ଡରେ ଶକ୍ତ ଜିନିଷରେ ଆଘାତ ଦିଆଯାଇଛି, ମୁଣ୍ଡରେ ମାଡ଼ରୁ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିଛି, ଆଣ୍ଠୁରେ ରହିଛି 4 ଇଞ୍ଚ ଲମ୍ବ ଓ 1 ଇଞ୍ଚ ଓସାରର 3 ଗଭୀର କ୍ଷତ, ଅଣ୍ଟାରେ 3 ଇଞ୍ଚ ଲମ୍ବ ଓ 1 ଇଞ୍ଚ ଓସାରର 3 କ୍ଷତ, ଡାହାଣ ହାତରେ କ୍ଷତ, ବାମ ଆଣ୍ଠୁ, ଆଖି ପତା, ବାମ ହାତ ଓ ବାହୁରେ ବି ରହିଛି କ୍ଷତ ଚିହ୍ନ। ଡକ୍ଟର ଘଡ଼େଇ ଏବଂ ଡକ୍ଟର ସନ୍ତୋଷ ମିଶ୍ର କମ୍ପ୍ଲିଟଲି କ୍ଲିୟର କରିଛନ୍ତି ଯେ ଏଇଟା ହେଉଛି ଗୋଟିଏ ମାନେ ଟ୍ରକ୍ଚର ଡେଥ୍, ଏବଂ ପୋଲିସ କଷ୍ଟଡି ଭିତରେ ତାକୁ ଟ୍ରକ୍ଚର କରିକି ମାରି ଦିଆଯାଇଛି, କ୍ଲିୟର ମେନସନ ହେଇଛି। କାହିଁକି ନା ତାର ବଡ଼ିରେ ଗୋଟେ, ତା ମୁଣ୍ଡରେ ଗୋଟେ ହେମାଟମା ହେଇଛି, ହେମାଟମା ଇଞ୍ଜୁରି ଅର୍ଥ ଯଦି ଗୋଟେ ପଟ ସାଇଡ଼କି ଗୋଟେ ଶକ୍ତ ପ୍ରହାର ମାଡ଼ ହୁଏ ତାହେଲେ ବର୍ତ୍ତମାନକୁ ତାକୁ କ'ଣ କରାଇଏ, ଗୋଟେ ପଟ ବ୍ଲଡ଼ ପାଇପ୍ ଫାଟିକିରି ବ୍ଲଡ଼ 250 ଗ୍ରାମ ତାର ଜମିଛି, ବାହାରକୁ ବାହାରିନି, ତେଣୁକରି ସେଟା ହେମାଟମା ହେଇଛି। ଏବେ ଦେଖନ୍ତୁ ସେତେବେଳେ ରାଜ୍ୟ ସରକାର ଅଖିଳେଶ୍ୱର କିଭଳି ଭିନ୍ନ ଭିନ୍ନ କଥା କହୁଥିଲେ। ସତ୍ୟପାଠ ନାଁରେ ବଞ୍ଚିବାକୁ କୁହାଯାଇଥିଲା ବଡ଼ ମିଛ। ସେତେବେଳେ ସରକାର ଦର୍ଶାଇଥିଲେ ତଳେ ପଡ଼ିଯିବାରୁ କେ ରମେଶଙ୍କ ମୃତ୍ୟୁ ହୋଇଛି, କେ ରମେଶ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ତାଙ୍କୁ ଧରିବାକୁ ଯାଇଥିବା ବେଳେ ପୋଲିସକୁ ଗୁଳି କରି ଖସିବାକୁ ଚେଷ୍ଟା କରିଥିଲେ, ପରେ ରମେଶଙ୍କ ପିଛା କରିବାରୁ ପୋଲିସର ଧସ୍ତାଧସ୍ତି ହୋଇଥିଲା। ମାମଲାକୁ ଚପେଇବାକୁ ରମେଶଙ୍କ ବାପାଙ୍କ ଟିପ ଚିହ୍ନ ନେଇଥିଲେ ସରକାର। ତଦନ୍ତ ପାଇଁ ଆମର ଯାହା ଯାହା ଆବଶ୍ୟକତା ଥିଲା ଆଜି ପୋଷ୍ଟମର୍ଟମ ରିପୋର୍ଟ ନିଶ୍ଚିତ ଭାବେ ଟିକିଏ ଅଧିକ ଦାନା ବାନ୍ଧି ଦେଇଛି, ଏବଂ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ୁଛି ନିଶ୍ଚିତ ଭାବେ ହାଜାତରେ ମୋର ବାଡ଼େଇକି ମାରିଛନ୍ତି ତାକୁ, ହାଜାତରେ ବାଡ଼େଇକି ମାରିଲେ ଇଏ 27 ଇଞ୍ଜୁରି କେମିତି ହେବ, ଆଉ ଟସଲର କ'ଣ 27 ଇଞ୍ଜୁରି ହେବ, ଆଉ ଯେଉଁଟା କହୁଥିଲେ ଟସଲ ଯଦି ହେଲା ପୋଲିସ ପର୍ସନାଲ ମାନଙ୍କର ଗୋଟିଏ ହେଲେ ଇଞ୍ଜୁରି ନାହିଁ, ଏବଂ ତାହା ନା ହାଇକୋର୍ଟରେ ସେ ଦାଖଲ କଲେ ଇଞ୍ଜୁରି ନା ମଧ୍ୟ ଏବେ ମଧ୍ୟ କହୁଛନ୍ତି, ତେଣୁ ହାଇକୋର୍ଟରେ ଦାଖଲ ଯାହା କରିଥିବା ତଥ୍ୟକୁ ଆଧାର କରିକି ନିଶ୍ଚିତ ଭାବରେ ପୋଷ୍ଟମର୍ଟମଟି ଆମକୁ ଏକ ଟ୍ରମ୍ପ କାର୍ଡ଼ ହେବ। ଆମେ ଯେତେବେଳେ ଯାଇ ଗଲୁ କେ ରମେଶର ଭଡ଼ା ଘର, ଯେଉଁ ଆମର ଲୋକନାଥ ରୋଡ଼ଟି ସେ ରହୁଛି, ସେ ସ୍ଥାନୀୟ ଲୋକ କହିଲେ ଦିନବେଳେ ଆସିକିରି ପୋଲିସ ତାକୁ ଏଠି ଘର ପାଖରେ ଯେତେବେଳେ ଧଇଲା ସେତେବେଳେ ତାକୁ 100-200 ପାହାର ବାଡ଼େଇକି ତାକୁ ନେଇକି ଗଲେ, ଏବଂ ନେଇକି ଗଲା ପରେ ନିଜେ ଅଖିଳେଶ ସିଂ, ଆମେ ତ ଦାବି କରୁଛୁ ହାଇକୋର୍ଟରେ କେସ୍ କରିଛୁ ଯେ ଅଖିଳେଶ ସିଂଙ୍କର CDR ମଗାଯାଉ, ଅଖିଳେଶ ସିଂ ସେଦିନ ରାତି 8-7 କେଉଁଠି ଥିଲେ, ଏବଂ ଜୀବନାନନ୍ଦ ଜେନା କେଉଁଠି ଥିଲେ, ଏବଂ ଆଉ ଗୋଟେ ମଧ୍ୟ ଷଡ଼ଯନ୍ତ୍ର ଆପଣ କହୁଛନ୍ତି, ମୁଁ ଆପଣଙ୍କ ଆଗରେ କହିଦେବାକୁ ଚାହେଁ, ଯଦି ଘଟଣା 18 ଘଟିଲା 17 ଜୀବନାନନ୍ଦ ଜେନାକୁ କିଏ ସେ ଛୁଟି ଦେଲେ। ଯେତେ ଲୁଚାଇଥିଲେ ବି କଥା ଲୁଚୁନି, ଏବେ ସାମ୍ନାରେ ପୋଷ୍ଟମର୍ଟମ ରିପୋର୍ଟ, ଏବେ ଦେଖିବାକୁ ବାକି ରହିଲା ଏହି ଆଧାରରେ ଅଖିଳେଶ୍ୱର ସିଂ ବନ୍ଧା ହେଉଛନ୍ତି ନା ନାହିଁ, ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ରାଜ୍ୟ ସରକାର ଓ ପୋଲିସ DG। ବ୍ୟୁରୋ ଇନପୁଟ ସହ ପୁରୀରୁ ଆଲୋକ ଆସ୍ତସଙ୍ଘ ରିପୋର୍ଟ, ଅର୍ଗସ ନ୍ୟୁଜ।